ପହଣ୍ଡିର ନାଁ ଝୁଲା ପହଣ୍ଡି। ତମେ ଝୁଲି ଝୁଲିକିରି ଆସୁଛ ପ୍ରଭୁ, ତମ ଝୁଲିବାର ଠାଣି ଅଲଗା, ତମ ବାଣୀ ଅଲଗା, ତମ ଚାହାଣି ଅଲଗା, ତମ କାହାଣୀ ଅଲଗା, ସବୁକୁ ଏକତ୍ରିତ କରି ତମେ ଆଗକୁ ଆଗକୁ ବଢ଼ୁଛ। ଆଉ ଆଗକୁ ବଢ଼ିଲା ବେଳେ ଆଜି ହୁଏତ ଲୋତକାପ୍ଳୁତ ନୟନରେ ବିଶ୍ୱାବସୁ ଚାହିଁଥିବ ପ୍ରଭୁ, ଏତେ ବଡ଼ ସେବା ମୋତେ ଦେଇଥିବ ଦବ ବୋଲି ଆଶା କରିନଥିଲି। ସେଦିନ ହୁଏତ ଅପେକ୍ଷା କରିଥିଲି କେତେବେଳେ ତମେ ପ୍ରଭୁ ମୋ ଉପରେ କୃପା ଦୃଷ୍ଟି ଢାଳିବ। ଯେତେବେଳେ ପରିଶେଷରେ ଆସିଲ ପ୍ରଭୁ, ପାଞ୍ଚ ଜାତିର ପ୍ରତିନିଧି ଜଗିଥିଲା ବେଳେ ଶେଷ ପ୍ରତିନିଧି ଭାବରେ ମୋତେ ଦେଖିଲ, ଜନଜାତିର ପ୍ରତିନିଧି ମୁଁ ଛିଡ଼ା ହୋଇଥିଲି। ମୋ ପାଖରେ ମନ୍ତ୍ର ନଥିଲା, ତନ୍ତ୍ର ନଥିଲା, କେବଳ ଭାବାବେଶରେ ଭାବକୁ ପରଶି ଦେଇଥିଲି ପ୍ରଭୁ। ଆଉ ସେଇ ଭାବର ଭାବାବେଶ ଭିତରେ ହାତ ଯୋଡ଼ିଥିଲା ବେଳେ ପଚାରି ଦେଇଥିଲ, ବିଶ୍ୱାବସୁ ବିଶ୍ୱାବସୁ କ'ଣ ମାଗିବ, କ'ଣ ମାଗିବ ବିଶ୍ୱାବସୁ। ସେଦିନ ହୁଏତ ଆଖିରୁ ଧାରଧାର ଲୁହ ଗଡ଼େଇଥିଲି, ହୃଦୟରେ ଅନନ୍ତ କୋହକୁ ଚାପି ରଖି କହିଥିଲି, ପ୍ରଭୁ କ'ଣ ଆଉ ଦବ, ସକଳ ତ ଦାନ କରିସାରିଲଣି, ଏତେ ବଡ଼ ଦିଅ ହେବ, ଏତେ ବଡ଼ ମନ୍ଦିରରେ ବସିବ, ଏଡ଼େ ବଡ଼ ଶ୍ରୀବତ୍ସ ଖଣ୍ଡଶାଳରେ ଏତେ ବଡ଼ ନିଯୋଗ ତୁମକୁ ଯୋଗା ହେବ ପ୍ରଭୁ, ପୁଣି ଏତେ ଏତେ ପ୍ରକାର ଭୋଗ, ଏତେ ପ୍ରକାର ଦିବ୍ୟ ନୈବେଦ୍ୟ ପରଶି ଦିଆଯିବ, ଏ ସବୁ କଥା ମୁଁ ଜାଣିନଥିଲି। ସାମାନ୍ୟ ଓ ସବର ସେବକଟାଏ ପ୍ରଭୁ ମୁଁ, ଜନଜାତିର ସେବକ, ଫଳମୂଳ ନେଇକିରି ଆଖିର ଅଶ୍ରୁଜଳ ଢାଳି କେବଳ ପରମ୍ପରାଗତ ଭାବରେ ତୁମ ସେବା କରୁଥିଲି ସିନା ପ୍ରଭୁ। ହେଲେ ଏତେ ବଡ଼ ଭାବରେ ତମେ ଏଡ଼େ ବଡ଼ ଠାକୁର ବୋଲି କ'ଣ ମୁଁ ଜାଣିଥିଲି ପ୍ରଭୁ। ହେଲେ ସେଦିନ ପ୍ରଭୁ ତମେ ମୋତେ ବତେଇ ଦେଇଥିଲ, ମୁଁ ଅଙ୍ଗଲାଗି ସେବକ ହେବ, ତୁ ମୋ ଅଙ୍ଗଲାଗି ସେବକ ହେବୁ। ଆଜି ପ୍ରତ୍ୟକ୍ଷରେ ପ୍ରଭୁ ତମେ ମୋତେ ଅଙ୍ଗଲାଗି କରିଛ। ଦେଖନ୍ତୁ ଇଏ ଜଳସିଞ୍ଚନ, ଇଏ ଜଳସିଞ୍ଚନ ଏଇଥିପାଇଁ କରାଯାଉଛି, ହୁଏତ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ତିଥି ଅଛି, କିନ୍ତୁ ମେଘମୁକ୍ତ ଆକାଶ, ପ୍ରଭୁଙ୍କର ଭାତାବର୍ତ୍ତ ଭିତରେ ପ୍ରଭୁ କେମିତିକା ଯାତ୍ରା କରିବେ, ସେ ଗୁଣ୍ଡିଚା ଯାତ୍ରା ଧୂଳିଆ ହେବ କି କାଦୁଆ ହେବ, ସେ କଥା ତାଙ୍କୁ ହିଁ ଜଣା। ଆଉ ସେଇ ଭାବଗ୍ରାହୀ ଯେତେବେଳେ ଆସୁଛନ୍ତି, ଆସିଲା ବେଳେ ପାଟ ରସିକି ବାନ୍ଧି ଦେଇଛି ଦୈତାପତି, ବାନ୍ଧିକିରି ଧୀରେ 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 ପ୍ରଭୁଙ୍କୁ ଯେତେବେଳେ ମଦମତ୍ତ ହସ୍ତି ଭାବରେ ପହଣ୍ଡି ବିଜୟ କରଉଛନ୍ତି, ଏ କଥା କହିଲା ବେଳକୁ କାବିକ ଚିନ୍ତା ଚେତନା କହୁଛି, ମଣିମା ଶୁଣିମା ଗୁହାରି ହଉ ହେ ପ୍ରଭୁ ଜାଣିବା ହେଉ, ଆଉ କୃପା କଟାକ୍ଷକୁ ଫେଡ଼ିଲେ ପ୍ରଭୁ ହେ, ଏ କୃପା ବାରି ବର୍ଷି ଯାଉ, କୃପା ବାରି ବର୍ଷି ଯାଉ। ଇଏ ଉତ୍କଳୀୟ ପରମ୍ପରାର ନିଦର୍ଶନ, ଉତ୍କଳୀୟ ପ୍ରାଣର ଭାବଧାରା ଭିତରେ ଏ ନୃତ୍ୟର ନାଁ ହେଉଛି ଓଡ଼ିଶୀ। ଆଉ ଏ ଓଡ଼ିଶୀ ନୃତ୍ୟ ଭିତରେ ସବୁ ପ୍ରକାର ସଂରଚନା କରାଯାଇଛି, ତମେ କେମିତି ଚାଲିବ, କେମିତି ଆସିବ, କେମିତି ଉଠିବ, କେମିତି ବସିବ, ଦଶାବତାର ଯାତ୍ରା କରିବ। କବି ପଣ୍ଡିତ ଜୟଦେବ ଯେଉଁ ଦଶ ଅବତାରକୁ ବର୍ଣ୍ଣନା କରିଛନ୍ତି, ତମର ମୀନଠାରୁ ନେଇ କଳକୀ ପର୍ଯ୍ୟନ୍ତ, ଏ ସବୁ ଅବତାରକୁ ବାତାବର୍ତ୍ତ ଭିତରେ ଜଣେଇ ଦେବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରେ ଏ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ଦେଖେଇ ଦେଉଛନ୍ତି ତମ ପହଣ୍ଡି। ଆଜି ଅପ୍ରମାଣିତ କରିଛନ୍ତି ଶ୍ୱତାଶ୍ୱତ ଉପନିଷଦର ସେ ଶ୍ଳୋକକୁ, ଯେ ପ୍ରଭୁ ତମେ ପାଦ ନାହିଁ ଚାଲିପାରିବନି ବୋଲି, ତମର ପାଦ ଅଛି ଆଉ ତମେ ଚାଲିବ। ସେଇ ଭାବାବେଶ ଭିତରେ ଏମାନେ ଦେଖେଇ ଦେଉଛନ୍ତି ସେ ପହଣ୍ଡିର ନୃତ୍ୟ। ଆଉ ଅପେକ୍ଷା କରି ରହିଛି ରଥ, କେତେବେଳେ ଆସିବ ତୁମେ, ଖଣ୍ଡକ୍ଷୀର ରୋଲୁପି ସରଲବଣି ଲଭି ଠାକୁର ତମେ ବିଜେ କରିବ।